ଏକ୍ସଜାଗରେଟ୍। ଏକ୍ସଜାଗରେଟ୍ର ଅର୍ଥ ହେଉଛି ଅତିଶୟ କରିବା। ଘଟଣାଟି ଯେପରି ଘଟିନି, ତା'ଠାରୁ ଅଧିକ ନାଟକୀୟ ଭାବେ କହିବା ଶୈଳୀକୁ ଆମେ ଏକ୍ସଜାଗରେଟ୍ କହିପାରିବା। ନେଗ୍ଲିଜେଣ୍ଟ। ନେଗ୍ଲିଜେଣ୍ଟର ଅର୍ଥ ହେଉଛି ଅସାବଧାନ। ଯେଉଁ ଜଣେ ନିଜ କାମ, କର୍ତ୍ତବ୍ୟ କିମ୍ବା ଦାୟିତ୍ୱ ପ୍ରତି ସାବଧାନ ନୁହେଁ, ତାକୁ ଆମେ ନେଗ୍ଲିଜେଣ୍ଟ କହିପାରିବା। ପରପ୍ଲେକ୍ସଡ୍। ପରପ୍ଲେକ୍ସଡ୍ର ଅର୍ଥ ହେଉଛି ଗୋଲଜାଲରେ ପଡ଼ିଥିବା, ମନେ ଗୋଲଜାଲରେ ପଡ଼ିଥିବା, ସଠିକ୍ ଭାବେ ଭାବିବା କିମ୍ବା ବୁଝିବାରେ ଅସୁବିଧା ହେଉଥିବା ଅବସ୍ଥାକୁ ଆମେ ପରପ୍ଲେକ୍ସଡ୍ କହିପାରିବା। କନସିକ୍ୱେନ୍ସ। କନସିକ୍ୱେନ୍ସର ଅର୍ଥ ହେଉଛି ପରିଣାମ। କୌଣସି କାର୍ଯ୍ୟ, ନିଷ୍ପତ୍ତି କିମ୍ବା ଘଟଣାର ପରେ ମିଳୁଥିବା ଫଳାଫଳ ବା ପ୍ରଭାବକୁ ଆମେ କନସିକ୍ୱେନ୍ସ କହିପାରିବା। ରିଲକ୍ଟେଣ୍ଟ। ରିଲକ୍ଟେଣ୍ଟର ଅର୍ଥ ହେଉଛି ମନ ନଥିବା। ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ କିଛି କରିବା କିମ୍ବା ଅନିଚ୍ଛାପୂର୍ବକ କାମ କରିବା ଅବସ୍ଥାକୁ ଆମେ ରିଲକ୍ଟେଣ୍ଟ କହିପାରିବା। କନସିୟସ୍। କନସିୟସ୍ର ଅର୍ଥ ହେଉଛି ସଚେତନ। ସଚେତନ ଓ ସ୍ପଷ୍ଟ ଜ୍ଞାନ ସହ ଥିବା ଅବସ୍ଥା କିମ୍ବା ଯେଉଁଠାରେ ମନ ଜାଗ୍ରତ ଅଟେ ଓ ସବୁକିଛି ବୁଝିପାରୁଛି, ତାକୁ ଆମେ କନସିୟସ୍ କହିପାରିବା। କମ୍ପେସନେଟ୍। କମ୍ପେସନେଟ୍ର ଅର୍ଥ ହେଉଛି ଦୟାଳୁ। ଯେଉଁମାନେ ଅନ୍ୟଙ୍କ ଯନ୍ତ୍ରଣା ବୁଝି ସହାନୁଭୂତି ଓ ଦୟା ପ୍ରଦର୍ଶନ କରନ୍ତି, ତାଙ୍କୁ ଆମେ କମ୍ପେସନେଟ୍ କହିପାରିବା। ସବଷ୍ଟାଣ୍ଟିଆଲ୍। ସବଷ୍ଟାଣ୍ଟିଆଲ୍ର ଅର୍ଥ ହେଉଛି ମୁଖ୍ୟ ବା ବହୁଳ। ଯାହା ସତ୍ୟ, ନିଶ୍ଚିତ ଏବଂ ମହତ୍ତ୍ୱପୂର୍ଣ୍ଣ ମୂଲ୍ୟ ବା ପ୍ରଭାବ ରଖେ, ତାକୁ ଆମେ ସବଷ୍ଟାଣ୍ଟିଆଲ୍ କହିପାରିବା। ଏଲୋକ୍ୱେଣ୍ଟ। ଏଲୋକ୍ୱେଣ୍ଟର ଅର୍ଥ ହେଉଛି ଅଭିଭାଷଣଶୀଳ। ଯେଉଁ ବ୍ୟକ୍ତି ସୁନ୍ଦର, ସ୍ପଷ୍ଟ ଓ ପ୍ରଭାବଶାଳୀ ଭାବରେ ମନୋଭାବ କହିପାରନ୍ତି, ତାଙ୍କୁ ଆମେ ଏଲୋକ୍ୱେଣ୍ଟ କହିପାରିବା। ଇନଡିଫରେଣ୍ଟ। ଇନଡିଫରେଣ୍ଟର ଅର୍ଥ ହେଉଛି ଅନିର୍ବିଶେଷ ବା ଅନାଗ୍ରହୀ। ଯେଉଁ ଅବସ୍ଥାରେ ମନେ ଆଗ୍ରହ, ଉତ୍ସାହ ବା ଯତ୍ନ ନାହିଁ, ଅବହେଳା ଭାବରେ ଥିବା ଅବସ୍ଥାକୁ ଆମେ ଇନଡିଫରେଣ୍ଟ କହିପାରିବା।